ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସକାଳୁ ଗାଧୋଇ ଗୁଧେଇକି ଫ୍ରେଶ୍ ହେଇକି ଚାଲି ଆସିଲି ବାହାରକୁ ଟିକେ ଖରା ଖାଇବା ପାଇଁ, କାହିଁକି ନା ବାଲେଶ୍ୱର ଠାରୁ ଝାରସୁଗୁଡ଼ାରେ ବହୁତ ଶୀତ। ତ ଦେଖନ୍ତୁ, ବାଲକୋନିରେ କେମିତିକା ପାରା ସବୁ ବହୁତ ସାରା ବସିଛନ୍ତି। ତା ଭିତରେ ଲିପୁନ ମୋତେ ଡାକିଲେ କି ମାଇଁ, ତମେ ଜଲ୍ଦି ଆସ କି ତମ ପାଇଁ ବହୁତ ବଡ଼ କାମ ଅଛି। ତ ମୁଁ ଜଲ୍ଦି ଜଲ୍ଦି ଚାଲିଲି, କ'ଣ କାମ ଅଛି? ତ ଦେଖିଲା ବେଳକୁ ମୋତେ କହିଲେ କି ମୋ ଟ୍ରାକ୍ ସୁଟ୍ ସବୁ ଓଦା ହେଇଯାଇଛି, ତ ମୋତେ ମୋର ଡ୍ରାୟରରେ ଟିକେ ଶୁଖେଇ ଦିଅ। ତ ମୁଁ ଡ୍ରାୟରରେ ଶୁଖେଇବା ପାଇଁ ଲାଗି ପଡ଼ି। ତା ଭିତରେ ଓମ୍ ମୋତେ ବହୁତ ଛାନିଆ କରି ପକେଇଲା କି ମୋତେ ଜଲ୍ଦି ଖାଇବା ପାଇଁ ଦିଅ। ଓମ୍କୁ ନିଦ ଲାଗିଲା। ତାକୁ ଶୋଇକି ଆସିସାରିଲା ପରେ ଆମ ବାବୁରାମ ମାନେ ଦେଖନ୍ତୁ, କେମିତିକା ପୋଜ୍ ଦେଇ ଦେଇ ମୋତେ ଦେଖେଇକି ଖାଉଛନ୍ତି। ତ ଆଜି ଆମର ହେଇଥିଲା ଭାତ, ସାଲାଡ଼, ପୁଦିନା ପତ୍ର ଚଟଣି ଆଉ ଦେଶୀ ମାଂସ ଝୋଳ ହେଇଥିଲା। ତ ମୁଁ ଚାଲିଲି ଏବେ ଖାଇବା ପାଇଁ। ଖାଇ ଖୁଆ ସାରିକି ଟିକେ ଶୋଇ ଉଠିକି ରେଷ୍ଟ ନେଇ ସାରିଲା ପରେ ତ ଆମେ ଚାଲିଲୁ ଟିକେ ସନ୍ଧ୍ୟାବେଳେ ବୁଲିବା ପାଇଁ ମାର୍କେଟ। ତ ଏଠିକି ଆମେ ଚାଲି ଆସିଲୁ ଟିକେ ବୁଲାବୁଲି କରିବା ପାଇଁ। ଏଇଟା ପୁରୁଣା ଷ୍ଟୋରଟା ଦେଖନ୍ତୁ, ଷ୍ଟାଇଲ୍ ଆଣ୍ଡ ଷ୍ଟାଇଲ୍। ଏଇଟା ନୂଆ ଓପନିଂ ହେଇଛି ଆମର। ତ ଓମ୍ ଦେଖୁଥିବେ କେମିତିକା ବଦମାସି ହେଉଛି ତାର। ସେ ଖାଲି ସେଇ ଚାବି ରିଙ୍ଗ ଉପରେ ଲକ୍ଷ୍ୟ, ଖାଲି ଗୋଟେ ଗୋଟେ ନେଇ ଆସୁଛି, ତାପରେ ପୁଣି ଏଇଟା ଭଲ ଲାଗିଲାନି, ପୁଣି ଦେଇ ଦେଉଛି। ଆ ପରେ ଆମେ କେଉଁଠିକି ବୁଲିବା ପାଇଁ ଗଲେ ନେକ୍ସଟ ଭିଡ଼ିଓରେ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।